नेतांकु सहारा यात्रा निर्वाचन पाखी आसुथिबा बेले एबेठु सक्रिय दलीय नेता ओ कर्मी गंजाम जिला कवि सूर्य नगर रे नुआ वर्ष अवसर रे जेतेबेले जीरो नाइट सेलिब्रेशन करा जाउथला सेतेबेले यात्रा मंच उपरे देखिबा को मिलिथिला किछि भिन्न दृश्य। दुई यात्रा मंच हैला एक राजनैतिक सभा हुए तो ए कथा आपनको आश्चर्य करि पारे जे यात्रा मंच उपरे साधारणत आमे कोनोसी कहानी को नहीं यात्रा देखिता बा कलाकार मानकर प्रदर्शन देखिता किंतु एठारे किछि भिन्न दृश्य थिला जे केमिति दलीय नेता आरोप प्रत्यारोप करुथिले एही यात्रा मंच उपरे जदि आमे कहिबा जे यात्रा एभळी एक प्लाटफर्म जहाँ अनेक दर्शक अछन्ते एवं यात्रार कौनसी कहानी टे देखापी अनेक लोक से हुए तो ये सुजोग को हाथ छड़ा करने को चाहून नेता बा कर्मी सेपटे किंतु दर्शकों को आकृष्ट करने को मंच उपर पहुँची अभिनेत्री रानी पंडा आउ टेली अभिनेत्री हेले तारी भितरे यात्रा उद्घाटन करी पावर शो करथिले विधायिका लतिका प्रधान सेपटे बेगुनियापड़ा जगत साहिर यात्रा उद्घाटन करी पावर शो कले हरबाहिनी यात्रा मंचरु दुई गोष्ठी ना न नै आरोप प्रत्यारोप करथिबा बेले विधायिका लतिका प्रधान को कर्मी पुणी लतिका को विधायिका करबा पई निज अभिभाषण रे यात्रा मंच रे कहिथिले तेबे 2024 साधारण निर्वाचन पाखी आसुथिबा बेले लोकंकु आकृष्ट करबा पई दुई गोष्ठी यात्रा आयोजन करथिले जीरो नाइट अवसर हरबाहिनी रोड शो करी यात्रा मंच रे पहुंची यात्रा उद्घाटन करथिले सेपटे विधायिका लतिका निजर दल बल नहीं यात्रा उद्घाटन करथिले तेबे 2024 साधारण निर्वाचन पूर्व एही हाई वोल्टेज यात्रा उद्घाटन कार्यक्रम करी कवि सूर्य नगर निर्वाचन मंडली रे निज स्थिति जाहिर करने को चेष्टा करिछंती दुई गोष्ठी लतिका गोष्ठी लोकों मनोरंजन पर यात्रा अभिनेत्री रानी पंडा और दुई टेली अभिनेत्री को आनीथिबा बेले हर साहू समर्थक टेली अभिनेत्री इति को मध्य आनीथिले तबे लतिका प्रधान वर्तमान कवि सूर्य नगर विधायिका थिबा बेले 2024 लबी रे मध्य रही चंती सेहिबळि हर साहू पूर्वरु कवि सूर्य नगर निर्वाचन मंडली रे स्वाधीन रे प्रार्थी भाबे निर्वाचन लढ़ी पराजय होइथिबा बेले वर्तमान 2024 रे से आशायी प्रार्थी मध्य रही चंती तबे जीरो नाइट अवसर यात्रा उद्घाटन कार्यक्रम कवि सूर्य नगर राजनीति को आहुरी सरगरम करिछि जे कथा आमे कहुतलु जे उभय गोटे टार्गेट रखिथिले जे यात्रा उद्घाटन करिबे आउ सेठी लोकंक भितरे केमिति पुणि थरे आगामी निर्वाचन पई ताकु ही चयन करबा पई अपील करिबे सेया ही देखिबा को मिलिथिला तेबे यात्रा मंच उपरे माने कोन कहिथिले आसंतु सुनि नेबा प्रतिनिधि अमर साहू जोड़ी अमर जेतेबले नुआ बर्षर अवसर रही चारिआड़े धूमधाम रे याकु स्वागत करा जाउची जीरो नाइट सेलिब्रेशन करा जाउची जदिबा यात्रार आयोजन करा जायथिला किंतु राजनीतिक दल माने ए यात्रा को पाथेय करी निजर केमिति प्रचार प्रसार करुछंती तबे लोकों पाख को या की प्रकार मेसेज साधारण निर्वाचन पाखे आसन को दिन राजनीति सरगरम होगी उष्मता राजनीति देखा मिली
ଯେତେବେଳେ ନିର୍ବାଚନ ପାଖଉଛି ତ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ନେତାମାନେ ବିଭିନ୍ନ ଉପାୟ ଅବଲମ୍ବନ କରିଛନ୍ତି। ଯେହେତୁ କାଲି ବର୍ଷର 2023 ବର୍ଷର ଶେଷ ଦିନ ଥିଲା ଆଉ ଜିରୋ ନାଇଟ୍ ଅପରେସନ୍ ଥିଲା ତ ନେତାମାନେ ଉପାୟ କରିଥିଲେ ଯେ ଲୋକଙ୍କ ପାଖରେ କେମିତି ପହଞ୍ଚିବେ ଆଉ ତାକୁ ନେଇ ଦୁଇ ଗୋଷ୍ଠୀ ଦୁଇଟି ଯାତ୍ରାର ଆୟୋଜନ କରିଥିଲେ ଆଉ ଏହାରି ଭିତରେ ଯୋଉ ଯାତ୍ରାର ଆୟୋଜନ କରିଥିଲେ ସେ ଟେଲି ଅଭିନେତ୍ରୀ ହଉ ବା ଆମର ଯାତ୍ରା ଅଭିନେତ୍ରୀ ହଉ ଏମାନଙ୍କୁ ମଧ୍ୟ ନିମନ୍ତ୍ରଣ କରିଥିଲେ। କିନ୍ତୁ ଗୋଟେ କଥା କହିବା, ଉଦ୍ଘାଟନ ପୂର୍ବରୁ ଯୋଉ ସଭା ହେଇଥିଲା ମଞ୍ଚ ଉପରେ, ଯାତ୍ରା ମଞ୍ଚ ଉପରେ, ସେଇ ଉଦ୍ଘାଟନ ସଭାରେ ଯୋଉ ବିଭିନ୍ନ ଦଳୀୟ କର୍ମକର୍ତ୍ତା ରହିଥିଲେ ନିଜ ନିଜ ନେତାଙ୍କୁ କିପରି 2024 ଟିକେଟ ମିଳିବ, କିପରି ତାଙ୍କର ସଂଗଠନ ସୁଦୃଢ଼ ହବ ସେ ନେଇ ଆଲୋଚନା କରିଥିଲେ। ତା ସହିତ ନେତା ଯୋଉ କର୍ମୀ ରହିଛନ୍ତି ସେମାନେ ଦୁଇ ଗୋଷ୍ଠୀର କର୍ମୀ ରହିଛନ୍ତି ସେମାନେ ଆରୋପ ପ୍ରତ୍ୟାରୋପ ନା ନା ନେଇ ମଧ୍ୟ ଦୁଇ ଗୋଷ୍ଠୀ ମଧ୍ୟରେ ଆରୋପ ପ୍ରତ୍ୟାରୋପ ମଧ୍ୟ କରିଥିଲେ। ତ ଗୋଟେ କଥା କହିବା, ଯିଏ ଲତିକା ପ୍ରଧାନ ରହିଛନ୍ତି 2024 ସାଧାରଣ ନିର୍ବାଚନରେ ବିଜେଡି ପ୍ରାର୍ଥୀ ହେବା ପାଇଁ ପୁଣି ଥରେ ସେ ଲବିରେ ରହିଛନ୍ତି। ଯିଏ ହର ସାହୁ ରହିଛନ୍ତି ପୂର୍ବରୁ ସିଏ ବିଧାୟକ ଭାବେ କବିଶ୍ୱର ନଗର ଲଢିଥିଲେ ସ୍ୱାଧୀନରୁ ଆଉ ସେ ପରାଜୟ ବରଣ କରିଥିଲେ, କିନ୍ତୁ ଏଥର ସେ ବିଜେଡିରୁ ପ୍ରାର୍ଥୀ ହେବା ପାଇଁ ଲବିରେ ରହିଛନ୍ତି। ତେବେ ଦୁଇ ଗୋଷ୍ଠୀ ଚେଷ୍ଟା କରୁଛନ୍ତି ଯେ କେମିତି ଲୋକଙ୍କ ପାଖରେ ପହଞ୍ଚିବେ, ଲୋକଙ୍କ ଦୃଷ୍ଟି ଆକର୍ଷଣ ହେଇପାରିବେ। ତେଣୁ ଏଇ ଯାତ୍ରାର ଆୟୋଜନ କରାଯାଇଥିଲା ଆଉ ଏଇ ଯାତ୍ରାର ଆୟୋଜନ ଲୋକଙ୍କ ମନୋରଞ୍ଜନ କରିବା ପାଇଁ ବିଭିନ୍ନ ଟେଲି ଅଭିନେତ୍ରୀ ହଉ ବା ଯାତ୍ରା ଅଭିନେତ୍ରୀଙ୍କୁ ଡକାଯାଇଥିଲା। ନୀତି ତେବେ ଆଉ ଗୋଟିଏ କଥା ଯେ ଯେତେବେଳେ ଜିରୋ ନାଇଟ୍ ଆପଣ ଦେଖିବେ ଯେ ସାରା ଦେଶ କେମିତି ଏହାକୁ ପାଳନ କରୁଥିଲା, କିନ୍ତୁ ଏପଟେ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ମଧ୍ୟ ଯାତ୍ରା କଳାକାରକୁ ଅତିଥି ଭାବେ ଆଣିବା, ଯେମିତିକି ରାଣୀ ପଣ୍ଡା, କିଛି ଟେଲି ଅଭିନେତ୍ରୀ, ହୁଏତ ଆମେ ନିର୍ବାଚନ ସମୟରେ ଯେତେବେଳେ ପ୍ରଚାର ପ୍ରସାର ହୁଏ ଆପଣ ଜାଣିଥିବେ ସାଧାରଣତଃ ଅଭିନେତା ଅଭିନେତ୍ରୀଙ୍କୁ କେମିତି ଷ୍ଟାର କ୍ୟାମ୍ପେନର ଭାବେ ଅଣାଯାଇଥାଏ, ଯେହେତୁ ରାଣୀ ପଣ୍ଡା ଏବେ ଯାତ୍ରାର ସେନ୍ସେସନ୍ ଆମେ କହିପାରିବା, ହୁଏତ ସେଇଥିପାଇଁ ତାଙ୍କୁ ଅତିଥି ଭାବେ ଅଣାଯାଇଥିଲା। ଆଉ ଠିକ୍ ସେହି ସମୟରେ ନିଜର ଯେଉଁ ଆଶାୟୀ ପ୍ରାର୍ଥୀ ଯେଉଁମାନେ ରହିଛନ୍ତି, ଯେମିତି କହିଲେ କି ଲବିରେ ରହିଛନ୍ତି ଲତିକା, ସେପଟେ କେମିତି ହର ସାହୁ ମଧ୍ୟ ଆଶାୟୀ ରହିଛନ୍ତି, ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ମଧ୍ୟ ଆଗରୁ ନିର୍ବାଚନ ଲଢ଼ି ସାରିଛନ୍ତି, 2024 ନିର୍ବାଚନ ପାଖେଇ ଆସିଲାଣି, ଏଇଭଳି ପରିସ୍ଥିତିରେ କେମିତି ଲୋକଙ୍କ ପାଖରେ ପୁଣି ଥରେ ଭୋଟ ପାଇଁ ଅପିଲ୍ କରିବେ, ଲୋକଙ୍କର ନିକଟତର ହେବେ, ହୁଏତ ସେଇ ପ୍ରଚେଷ୍ଟା ମାନେ କରିଛନ୍ତି ଏଇଭଳି ସମୟରେ। ନିହାତି ଭାବେ ଦେଖନ୍ତୁ, ଯେହେତୁ ଦୁଇ ଗୋଷ୍ଠୀ ରହିଛନ୍ତି କବିଶ୍ୱର ନଗର ନିର୍ବାଚନରେ, ପୁଣି ସେମାନେ ଦୁଇ ଗୋଷ୍ଠୀ ବିଜେଡିର, ତେଣୁ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଦଳୀୟ କନ୍ଦଳ ଲାଗି ରହିଛି ଦୀର୍ଘ ଦିନ ହେଲା। ତ ତେଣୁ ଦୁଇ ଗୋଷ୍ଠୀ ଚେଷ୍ଟା କରୁଛନ୍ତି କିନ୍ତୁ ଅତି ନିକଟତର ଏବେ ଲୋକଙ୍କ ପାଖକୁ, କିଏ ଅତି ନିକଟତର ହେଇପାରିବ ଲୋକଙ୍କ ପାଖକୁ, କିଏ ମୁଖ୍ୟାଙ୍କ ଆସ୍ଥା ଭାଜନ କରିପାରିବ, କିଏ ଲୋକଙ୍କ ଦଳ ବଳ ଦେଖେଇ ପାରିବ ରାଜ୍ୟସ୍ତରରେ, ତେଣୁ କରି ଦୁଇ ଗୋଷ୍ଠୀ ନିହାତି ଭାବେ ତଳସ୍ତରେ ବା ଗ୍ରାମାଞ୍ଚଳରେ କିପରି ଲୋକଙ୍କୁ ଆକୃଷ୍ଟ କରିବେ, ଯାତ୍ରା ମାଧ୍ୟମରେ ହେଉ କିମ୍ବା ଅନ୍ୟ କୌଣସି ମାଧ୍ୟମରେ ସେମାନଙ୍କୁ କିପରି ଆକୃଷ୍ଟ କରିବେ ଆଉ ନିଜର ସ୍ଥିତି ତାଙ୍କର ଜାହିର କରିବେ ନିଜ ଅଞ୍ଚଳରେ। ତେଣୁ ନିହାତି ଭାବେ ଗୋଟେ କଥା କହିବା, 2024 ସାଧାରଣ ନିର୍ବାଚନ ପୂର୍ବରୁ ନିଜ ନିଜର ସ୍ଥିତି ଜାହିର କରୁଛନ୍ତି, ସେ ନାଚଗୀତ ମାଧ୍ୟମରେ ହେଉ କିମ୍ବା ଖେଳ ମାଧ୍ୟମରେ ହେଉ ବିଭିନ୍ନ ମାଧ୍ୟମକୁ ସେ ଆପଣାଉଛନ୍ତି। ତ ଯେହେତୁ କାଲି ଜିରୋ ନାଇଟ୍ର ସେପଟେ କେମିତି ଦଳୀୟ ନେତା କର୍ମୀ ପୁରା ସକ୍ରିୟ ହୋଇଗଲେଣି, ଆଉ ଲୋକଙ୍କ ପାଖକୁ ଯିବା ପାଇଁ ଯେକୌଣସି ପ୍ଲାଟଫର୍ମ ହେଉ ବା ଯେକୌଣସି ସମାରୋହ ହେଉ ସେଇଠି ମଧ୍ୟ ସେମାନେ ନିଜର ଚେଷ୍ଟା ଜାରି ରଖିଛନ୍ତି। ଧନ୍ୟବାଦ ଅମର ଆପଣଙ୍କର ଅଧିକ ସୂଚନା ପାଇଁ।